ବେରିଥିବେ ଘନ ପଡ଼ିବି ମୁଁ ପଦେ ଅଧେ ମଙ୍ଗଳାଚରଣ ହେ ବାବୁ ମଙ୍ଗଳାଚରଣ ଯୋଉ ମମତା ଯୋଜନା ଆମ ସରକାର କରିଛନ୍ତି ଗର୍ଭବତୀ ମା ମାନଙ୍କ ପାଇଁ କଣ ସବୁ ଆଗକୁ ଯୋଜନା କରିଛନ୍ତି? ଗର୍ଭବତୀ ମାଟିଏ ଯେତେବେଳେ ଗର୍ଭ ସଞ୍ଚାର ହେଲା ପରେ ସେ କିପରି ଟ୍ରିଟମେଣ୍ଟରେ ରହିବ ପରାମର୍ଶ କରିବ କିପରି ସୁସ୍ୱାଦୁ ଖାଦ୍ୟ ପଶୁ ଡାକ୍ତର କଣ ସୁସ୍ୱାଦୁ ଖାଦ୍ୟ ଖାଇବ ଆଜି ଗର୍ଭବତୀ ମାର ଯେ ଗୋଟିଏ ସୁରକ୍ଷା ହେଉଆ